ଆମ ସ୍କୁଲ ଆମକୁ କ'ଣ ଶିଖାଉଛି? ମୋର 96% ମାର୍କ ଆସିଲେ ମୁଁ କ'ଣ କରିବି? କାରଣ ମୁଁ ଜାଣିନି ଜୀବନ କେମିତି ବଞ୍ଚିବେ। କେହି ଶିଖେଇ ନାହାନ୍ତି ମୋର ମାନସିକ ସ୍ୱାସ୍ଥ୍ୟ କିପରି ଠିକ୍ ରହିବ। ମୋତେ କେହି ଶିଖେଇ ନାହାନ୍ତି ପଇସା କେମିତି ସମ୍ଭାଳିବି। ମୋତେ କେହି ଶିଖେଇ ନାହାନ୍ତି ନିଜର କଥା କେମିତି କହିବି। ତେଣୁ ଆମେ ବନାଉଛୁ nine pillar education system, a complete human syllabus, ଯାହା ଆପଣଙ୍କ ପିଲା ଭିତରେ ଭରିଦେବ ସମ୍ପୂର୍ଣ୍ଣତା। ଏହା ହେବ ବିଶ୍ୱର ନମ୍ବର ୱାନ୍ ଏଜୁକେସନ ସିଷ୍ଟମ। ମୁଁ ହେଉଛି ପ୍ରଥମ ସ୍ତମ୍ଭ। ମୁଁ ଆପଣଙ୍କ ପିଲାମାନଙ୍କୁ ଶିଖାଇବି health, mental health, discipline and time management. ମୁଁ ହେଉଛି ଦ୍ୱିତୀୟ ସ୍ତମ୍ଭ। ମୁଁ ଆପଣଙ୍କ ପିଲାକୁ ଶିଖାଇବି ଏଥିକ୍ସ, କ୍ୟାରେକ୍ଟର, ଏନଭାରମେଣ୍ଟ ଆଉ ସିଭିକ୍ ରେସ୍ପନ୍ସିବିଲିଟି। ମୁଁ ହେଉଛି ତୃତୀୟ ସ୍ତମ୍ଭ। ମୁଁ ଆପଣଙ୍କ ପିଲାକୁ ଶିଖାଇବି ବ୍ରଡ୍ ମାଇଣ୍ଡେଡ୍ ହେବା, problem solving method, critical thinking, logical minded, leadership, decision making. ମୁଁ ହେଉଛି ଚତୁର୍ଥ ସ୍ତମ୍ଭ। ମୁଁ ଆପଣମାନଙ୍କ ପିଲାଙ୍କୁ ଶିଖାଇବି ରିଲେସନସିପ୍, ଇମୋସନ୍ ବା ଲାଇଫ୍ ଏଜୁକେସନ୍ ଏବଂ ପିପୁଲ୍ ମ୍ୟାନେଜମେଣ୍ଟ। ହେଉଛି ପଞ୍ଚମ ସ୍ତମ୍ଭ। ମୁଁ ଆପଣମାନଙ୍କ ପିଲାଙ୍କୁ ଶିଖାଇବି କମ୍ୟୁନିକେସନ୍ ସ୍କିଲ୍ସ। ମୁଁ ହେଉଛି ଷଷ୍ଠ ସ୍ତମ୍ଭ। ମୁଁ ଆପଣଙ୍କ ପିଲାମାନଙ୍କୁ ଶିଖାଇବି ସେଲ୍ସ ଆଣ୍ଡ ମାର୍କେଟିଂ, ଯେଉଁଥିରେ ଆପଣଙ୍କ ପିଲା ଶିଖିପାରିବ ନିଗୋସିଏସନ୍ ଆଣ୍ଡ ଡିଲିଂ। ମୁଁ ହେଉଛି ସପ୍ତମ ସ୍ତମ୍ଭ। ମୁଁ ଆପଣ ପିଲାଙ୍କୁ ଶିଖାଇବି ସ୍କିଲ୍ ଡେଭଲପମେଣ୍ଟ, ଯେମିତି ଏଆଇ, ରୋବୋଟିକ୍ସ, ଉଦ୍ୟୋଗୀ ହେବା। ମୁଁ ହେଉଛି ଅଷ୍ଟମ ସ୍ତମ୍ଭ। ମୁଁ ଆପଣଙ୍କ ପିଲାଙ୍କୁ ଶିଖାଇବି money, money compounding, income expenditure rule, ESBI model, emergency fund, insurance ଇତ୍ୟାଦି। ମୁଁ ହେଉଛି ନବମ ସ୍ତମ୍ଭ। ମୁଁ ଆପଣ ପିଲାମାନଙ୍କୁ ଶିଖାଇବି ଡିଜିଟାଲ ସେଫ୍ଟି ଏବଂ ମୁଁ ହାଇସ୍କୁଲରେ ଶିଖାଇବି ଭାରତର ସମ୍ବିଧାନର ବିଷୟରେ, ଯାହା ଆପଣଙ୍କ ପିଲାଙ୍କର ଭବିଷ୍ୟତରେ ସୁରକ୍ଷା ରହିବ। ଏଇଟା ଆମର ନାଇନ୍ ପିଲାର ଏଜୁକେସନ୍ ମଡେଲ। ଆମେ ମାର୍କ ପାଇଁ ନୁହେଁ, ଦେଶ ଗଢ଼ିବା ପାଇଁ ପଢ଼ିବୁ। ଯଦି ତୁମେ ବି ଏମିତି ଶିକ୍ଷା ଚାହୁଁଛ, ସେୟାର କର ଆମର ନାଇନ୍ ପିଲାର ଏଜୁକେସନ୍ ମଡେଲକୁ।